ସାଇକଲ ଏବଂ କବାଡ଼ି ଏଖାନରେ ହାତ ଖାଉଛି ଯାହାକୁ ନେଇ ବିଜେପି ଆଜି ରାଜରାସ୍ତାକୁ ଓହ୍ଲାଇଛି। ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ବିଜେପି ଆଜି ପ୍ରତିବାଦ କରୁଛି। ଆମ ସହିତ ଅଛନ୍ତି ଜିଲ୍ଲା ସଭାପତି ଭୁବନେଶ୍ୱର, ପଚାରି ବୁଝିବା ଆଜି କାହିଁକି ସେମାନେ ପ୍ରତିବାଦରେ ସ୍ୱର କଲେ। ଦେଖନ୍ତୁ ରାଜ୍ୟ ସରକାର 2018 ମସିହାରେ ନଭେମ୍ବର ମାସରେ ଓଡ଼ିଶାବାସୀଙ୍କୁ ଏକ ରଙ୍ଗୀନ ସ୍ୱପ୍ନ ଦେଖାଇଲେ। 2000 ସାଇକେଲକୁ 5 କୋଟି ଟଙ୍କାରେ କିଣିଲେ ଏବଂ ତା ମେଣ୍ଟେନାନ୍ସ ବାବଦକୁ ଆଉ 1 କୋଟି ଟଙ୍କା ଖର୍ଚ୍ଚ କଲେ ଏବଂ ସେ ସାଇକେଲ ଗଢ଼ିବା ପାଇଁ ବିଭିନ୍ନ ଜାଗାରେ ରାସ୍ତା ତିଆରି କଲେ। ମାତ୍ର 2 ବର୍ଷ ପରେ ସେ ସାଇକେଲକୁ କିଣିଲେ ଗୋଟାକୁ 25,000 କବାଡ଼ିଆ ଦୋକାନରେ ଗୋଟାକୁ 500 ଟଙ୍କା ହିସାବରେ ବିକ୍ରି କରିଛନ୍ତି। ରାଜ୍ୟ ସରକାର ଭୁବନେଶ୍ୱରବାସୀଙ୍କୁ ଯେଉଁ ପ୍ରତାରଣା କରିଛନ୍ତି, ଯେଉଁ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା ଦେଇଛନ୍ତି, ରଙ୍ଗୀନ ସ୍ୱପ୍ନ ଦେଖାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ପ୍ରତାରଣା କଲେ, ତାରି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଓହ୍ଲାଇଛି। ଯେଉଁମାନେ ଆଧିଅରେ ଦୋଷୀ ତାଙ୍କୁ କିଭଳି ଭାବରେ ଦଣ୍ଡ ଦିଆଯାଇପାରିବ? ପୁରା ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରବାସୀଙ୍କ ସାଙ୍ଗେ ଏଇଟା ଗୋଟେ ପ୍ରତାରଣା। ସ୍ମାର୍ଟ ସିଟି କଥା କହିଲେ ସ୍ମାର୍ଟ ସିଟିର ଯୋଜନାକୁ କିଭଳି ଭାବରେ ଏମାନେ ପ୍ରତାରଣା କରୁଛନ୍ତି? ଶହ ଶହ କୋଟି ଟଙ୍କା ଆସୁଛି କେନ୍ଦ୍ରରୁ ସ୍ମାର୍ଟ ସିଟି ନାଁରେ, କିଭଳି ଭାବରେ ଓଡ଼ିଶାବାସୀଙ୍କି ଭୁବନେଶ୍ୱରବାସୀଙ୍କି ଏମାନେ ଠକୁଛନ୍ତି, ଏଇଥିରୁ ଆପଣମାନେ ଅନୁମାନ କରୁଥିବେ। ଆଗାମୀ ଦିନରେ ଯଦି ଯେଉଁମାନେ ଆଧିଅରେ ଦୋଷୀ ତାଙ୍କୁ ନ ଧରାଯାଏ, ତାଙ୍କୁ ଦଣ୍ଡ ନ ଦିଆଯାଏ, ନିଶ୍ଚିତ ଭାବରେ ଏ ଲଢ଼େଇ ଜୋରଦାର ହେବ। ଦେଖନ୍ତୁ ଭାରତୀୟ ଜନତା ପାର୍ଟି ସବୁ କଥାକୁ ନେଇକି ଆଗକୁ ବଢ଼ୁଛି, ସରକାରଙ୍କ ମୁଖ ଖୋଲୁଛି। ଏଠି ମୋ ସରକାର ଡିଣ୍ଡିମ୍ ପିଟୁଛନ୍ତି, ମୋ ଯୋଜନା ବହୁତ ଗୁଡ଼ିଏ ମୋ ଯୋଜନା ଭାବରେ କରିଛନ୍ତି, ମୋ ସାଇକେଲ, ମୋ ବସ୍, ଏ ସବୁ ଯୋଜନା ଖତ ଖାଇଲାଣି। ସ୍ମାର୍ଟ ସିଟି ନାମରେ ଶହ ଶହ କୋଟି ଟଙ୍କା ହରିଲୁଟ କରାହେଉଛି ଏବଂ ଜନସାଧାରଣଙ୍କର ଯେଉଁ ଟ୍ୟାକ୍ସ ଦିଆହେଉଛି ସେ ପଇସା ବି ହରିଲୁଟ ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏ ଯେଉଁ ମୋ ସାଇକେଲ ବିକ୍ରି ହୋଇଛି ଗାପବାଡ଼ିଆରେ, ତାର ପ୍ରଶ୍ନ କରୁଛି କ'ଣ ପାଇଁ ବିକ୍ରି ହେଲା? ତୁମେ ତ ସାଇକେଲ 2000 କିଣିଥିଲ, 5 କୋଟି ଦେଇକି ମେଣ୍ଟେନାନ୍ସ ବାବଦରେ 1 କୋଟି ଟଙ୍କା ବର୍ଷକୁ ଦିଆ ହେଉଥିଲା, ପୁଣି ସାଇକେଲର ଏମିତି ଅବସ୍ଥା କ'ଣ ହେଲା ଯେ ମେଣ୍ଟେନ ହୋଇପାରିଲାନି, ଯାହାଫଳରେ କି କବାଡ଼ିଆକୁ ବିକ୍ରି କରାହେଲା 40 ଟଙ୍କା କେଜିରେ। ଏବଂ ଦୁଃଖ ପରିତାପର ବିଷୟ, ନିଜେ ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ 2018 ନଭେମ୍ବର 26 ତାରିଖରେ ସଂକଳ୍ପ ନେଇଥିଲେ, ସ୍ମାର୍ଟ ସିଟି ଲୋକଙ୍କୁ ଆମେ ସ୍ମାର୍ଟ କରେଇବୁ ସାଇକେଲ ଦେଇକି, କିନ୍ତୁ ଦୁଃଖ ପରିତାପର ବିଷୟ ସେ କଥା ପାଣିର ଗାର ହୋଇଗଲା ଏବଂ ଲୋକଙ୍କ ପାଖରେ ପ୍ରତାରଣା ସଦୃଶ ହୋଇଗଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସାଉଣ୍ଡ ସୁପାଙ୍ଗ ମହାନ୍ତି, ଫର୍ଗସ୍ ନ୍ୟୁଜ୍।